ଓଡ଼ିଶା ମୋଟର ଚାଳକ ସଂଘ ଡୁବୁରୀ ଶାଖା ପକ୍ଷରୁ ଯାଜପୁର ଜିଲ୍ଲା ଦାନକତି ବ୍ଲକ ଅନ୍ତର୍ଗତ ଡୁବୁରୀଠାରେ ପ୍ରଭୁ ବିଶ୍ୱକର୍ମାଙ୍କ ଭସାଣୀ ଉତ୍ସବ ପାଳିତ ହୋଇଯାଇଛି। ଶାଖାର ଉପଦେଷ୍ଟା ଶ୍ରୀ ବସ୍ୟ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ପୂଜା ଆୟୋଜିତ ହୋଇଥିଲା। ଏହି ଭସାଣୀ ଉତ୍ସବରେ ଜିଲ୍ଲା ସଭାପତି ଭାରତ ଚନ୍ଦ୍ର ରଣା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଡୁବୁରୀ ଶାଖାର ସଭାପତି ଭ୍ରମରବର ସ୍ୱାଇଁ, ସମ୍ପାଦକ ଅନାଦି ମହନ୍ତ, ଉପସଭାପତି ତପନ ନାୟକ, ସହସମ୍ପାଦକ ଅକ୍ଷୟ ମାରଣା, କୋଷାଧ୍ୟକ୍ଷ ଅଶୋକ ଚନ୍ଦ୍ର ପଣ୍ଡା ଓ ସହକୋଷାଧ୍ୟକ୍ଷ ଗୌରାଙ୍ଗ ଚରଣ ମହାନ୍ତିଙ୍କ ସହ ଯାଜପୁର ଶାଖାର ନଟବର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ତେବେ ମହା ଆଡମ୍ବର ସହକାରେ ଭସାଣୀ ଉତ୍ସବ ପାଳିତ ହୋଇଯାଇଛି। କ'ଣ ଆପଣଙ୍କ ନାଁ ଭାଇ? ମୋ ନାଁ ଶ୍ରୀପଦ ସ୍ୱାଇଁ, ମୋତେ ଡାକନ୍ତି ସମସ୍ତେ ନେଟ ବୋଲି ସମସ୍ତେ ଜାଣନ୍ତି। ଆପଣ ଏଇ ଯେଉଁ ଡୁବୁରୀ ମୋଟର ଚାଳକ ସଂଘର କ'ଣ ମାନେ ଉପାଧିରେ ଆପଣ ଅଛନ୍ତି? ମୁଁ ମୋଟର ଚାଳକ ସଂଘର ସମ୍ପାଦକ ଅଛି। ଆଚ୍ଛା, ଏଇ ଯେଉଁ ଆପଣଙ୍କର ପିଲାମାନଙ୍କୁ ଧରିକି ଆପଣମାନେ ଏଇ ଯେଉଁ କରିଛନ୍ତି ବିଶ୍ୱକର୍ମା ପୂଜା, ସେ ସମ୍ପର୍କରେ ଆପଣ କ'ଣ କହିବେ ଟିକେ ଆମମାନଙ୍କୁ ଜଣାନ୍ତୁ। ନାଇଁ, ଏଇଟା ବାବାଙ୍କର 25ତମ ବିଶ୍ୱକର୍ମା ପୂଜା। ଏ ପୂଜାରେ ସବୁ ଡ୍ରାଇଭର ଭାଇମାନେ ୱିଥ୍ ଆମର ଆଖପାଖ ଗାଁର ସମସ୍ତ ଭାଇମାନେ ଆଉ ସମସ୍ତ ଭକ୍ତଙ୍କ ଦାନରେ ଏ ଅନୁଷ୍ଠାନଟି ହେଇଚାଲିଛି। ଆଉ ଏ ବାବାଙ୍କର ଏହି ଅନୁଷ୍ଠାନ ଦୀର୍ଘ 25 ବର୍ଷ ହେଲା ଚାଲିଲାଣି। ଆଉ ସମସ୍ତ ଭକ୍ତମାନଙ୍କୁ ମୁଁ ଅନୁରୋଧ କରୁଛି, ଭାଇମାନେ ଯେଉଁମାନେ ସବୁ ପୂଜାରେ ସହଯୋଗ କରୁଛନ୍ତି ତାଙ୍କୁ ବହୁତ ମୁଁ ଧନ୍ୟବାଦ ଦେଉଛି। ତାଙ୍କର 25 ବର୍ଷ ହେଲା ଏଇ ସହଯୋଗ ଚାଲିଛି, ତା ପାଇଁ ଆମେ ସମସ୍ତେ ମିଳିମିଶି ଏ ପୂଜା ଅନୁଷ୍ଠାନଟି କରିପାରୁଛୁ। ଭାଇମାନଙ୍କର ସେ ସହଯୋଗ ସେମିତି ଥାଉ, ସେଥିପାଇଁ ମୋ ତରଫରୁ ସମସ୍ତଙ୍କୁ ଧନ୍ୟବାଦ କରୁଛି। ଯାଜପୁରରୁ ଅଗ୍ନିବେଶ ଭାସ୍କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।